ମାଉସୀ, ତମ ଗାଁ ଭିତରକୁ ଆସିଥିଲୁ, ବହୁତ ବାଟ ବୁଲିଲୁ, ମୁଁ ବି ଥକିଗଲିଣି। କ'ଣ କରୁଛ? ହଁ ଘାଟି ପାହାଡ଼ରେ ଆଜ୍ଞା, ଆଉ କ'ଣ ଅଛି, ଖାଲି ପାହାଡ଼ ଭିତରେ ବସିକି ବସିଛୁ। ଯାହା ହେଲେ ଅଛି, ସକାଳୁ ଗାଧେଇ ବାଧେଇ ଖାଲି ରୋଷେଇ କରୁଛୁ, ଆଉ କ'ଣ କାମ ତ କିଛି ନାହିଁ ଏଠି। ଖାଇବା ପିଇବା କ'ଣ, ଜୀବନଶୈଳୀ କ'ଣ, କେମିତି କ'ଣ ବଞ୍ଚୁଛ? କ'ଣ କହିଠି, ଆଉ କ'ଣ, ଆମେ ସେମିତି ପାହାଡ଼ ଜାଗାରେ ଆଉ କ'ଣ ଖାଇବୁ। ଯାହା ହେଲା ତଳୁ ଚାଉଳ ଚାଉଳ ମିଳୁଛି ଆଜ୍ଞା, ଆଣିକି ଖାଉଛୁ। ତାପରେ ଶାଗ ପଖାଳ ଯାହା ହେଉଛି ଖାଉଛୁ। ଆରେ ଆମର ପାହାଡ଼ ଉପରେ କ'ଣ, ସବୁଆଡ଼େ ତ ପାହାଡ଼। ଯାଉଛୁ, ପଞ୍ଚାୟତ ଅଛି ଆଡ଼ନିଗଡ଼ରେ, 7-8 କିଲୋମିଟର ଚାଲିକି ଯାଉଛୁ, ଚାଉଳ ନେଇକି ଆସୁଛୁ, ନା ଗାଡ଼ି ଆସୁଛି ନା କ'ଣ, କିଛି ନାହିଁ। ଆଉ ଆମର ସମସ୍ତେ ତ ଆଗରୁ ଚଳିଛନ୍ତି ସେମିତି କିରି, ଆଉ ଏବେ ବି ଆମେ ତ ସରକାର ସାହାଯ୍ୟ ଆଉ କିଛି ମିଳୁନି, ରାସ୍ତା ନାହିଁ, ବାଡ଼ି ନାହିଁ, କିଛି ନାହିଁ, କିଛି ନାହିଁ। ମାଉସୀ, ତମେ କେତେ ବର୍ଷ ହେଲା ଏ ଗାଁକୁ ମାନେ ବାହା ହେଇକି ଆସିଲଣି? 40 ବର୍ଷ ହେଲା ଗାଁରେ। 40 ବର୍ଷ ହେଇଗଲାଣି। 40 ବର୍ଷ ଭିତରେ ଗାଁରେ ପରିବର୍ତ୍ତନ କ'ଣ ଦେଖିଛ? କ'ଣ ଦେଖ ଆଜ୍ଞା, ଏମିତି ତ ସବୁବେଳେ, ଏବେ ଏବେ ଯାହା ପରିବର୍ତ୍ତନ ଟିକେ ହନ୍ତା ହେଇଗଲାଣି। ଆଗ ତ ବେଶୀ ନ କିଛି ନାହିଁ ବୋଲେ କିଛି ନାହିଁ, ଖାଲି ଜଙ୍ଗଲରୁ ପତ୍ର ଆଣିଲୁ, ସିରେଇଲୁ ତ ଖାଇଲୁ, ନହେଲେ କିଛି ନାହିଁ। ଆଚ୍ଛା, ଜଙ୍ଗଲରୁ ପତ୍ର ନେଇକି ଖଲି ଦନା ଏସବୁ ତିଆରି କରୁଛ? କ'ଣ କେମିତି ତିଆରି କରୁଛ? ସିଆଳି ପତ୍ର ଆଣମୁ, ଶିକ ଆଣମୁ, ଚିରିବୁ, ତାକୁ ଖଣ୍ଡ ଖଣ୍ଡ କରି ଆର ସିଲାଇବୁ, ଶୁକାଇବୁ, ମାଧେପୁର ନେଇକିରି କଣ୍ଡା ବାନ୍ଧି। ଏବେ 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 ତ ପ୍ରେସ୍ ଖଲିଦନା ହେଇଗଲାଣି, ସେ କାଗଜର ଖଲିଦନା, ଜରି ଖଲିଦନା, ତମ ଖଲିଦନାକୁ ଲୋକ ପଚାରୁଛନ୍ତି? ଏବେ ନାହିଁ, ଆଗ କରୁଥିଲୁ, ଆଗ ସବୁଟା କରୁଥିଲୁ, ମୁଣ୍ଡିଆରୁ ଛକଟା ଖୋଲିବୁ, ପାଲୁଅ କରିବୁ, ସେଟା ଆଚ୍ଛା ସେଟାକ ହେଲେ ବିକିଛୁ ଆଜ୍ଞା, କେମିତି ଆର ବଞ୍ଚିଛୁ ହେନ୍ତି। ଆର ବାବୁ ମା ତ ଆସିକରି ଘାଟି ଉପରେ ଅଛନ୍ତି, ଆର ଝିଅମାନେ କିଆଡ଼େ କଷ୍ଟ କରିବେ ନାହିଁ। ଚାଉଳ ଆଣିଯିବା କଥା ହୁଅ, ଭତ୍ତା ହୁଅ, କି ଏତେ ଏତେ ବାଟ କେମିତି ମାନେ ଏ ମାନେ ଚାଲି ଚାଲି ଗୋଡ଼ ବି ପଥର ହେଇଗଲାଣି ବୋଧେ। କାଲି ମାଧେପୁର ଯାଇଥିଲୁ, ଆଇଲୁ, ଆଜି କାହିଁ ଯାଇନୁ, ଆଜି କାହିଁ ନାହିଁ, କାହିଁ ଆଜି କୁଆଡ଼େ ଯାଇନୁ, ଗୋଡ଼ ଯାକ ବଥା ହେଉଛି, ଘାଟି ଉଠି ଉଠି ହେ ପାହାଡ଼। ଆଚ୍ଛା, ଗାଁରେ ଲୋକଙ୍କର ଅନେକ ଅଭିଯୋଗ ଅଛି ଗାଁକୁ ନେଇକି, ଆପଣ କ'ଣ କହିବେ? ଗାଁକୁ କେତେ ଭଲ ପାଆନ୍ତି? ଗାଁକୁ ଆଜ୍ଞା ଭଲ ପାଉଛନ୍ତି ଯେ କ'ଣ କରିବୁ, ଆମର ତ ଘାଟି ପାହାଡ଼ ଜାଗା, ପିଲା ଛୁଆ ପାଠ ସାଠ ଟିକେ ପଢ଼େଇବୁ ବୋଇଲେ ହେଇପାରୁନାହିଁ। ତାପରେ କୁରୁକିଟେ ସିରିୟସ୍ ହେଇଗଲା, ମେଡ଼ିକାଲ ଟିକେ ନେବୁ ବୋଇଲେ ଗାଡ଼ି ମୋଟର ନାହିଁ, ଆମେ ଯାଉଛୁ 7 କିଲୋମିଟର ଆଜ୍ଞା ଘାଟି ତଳକୁ, ସେଇଠିକି ବୋହିକି ଛୁଆ ପିଲା ସେଇଠି ନେଇକି ଆଜ୍ଞା ଏତିକି ଦୂରକୁ ଯାଇକି ଆମେ ପୁଅ ଝିଅ ବୋହିକି ନେଇକି ଯାଉଛୁ, ଚାଉଳ ବି ନେଇ ଯାଉଛୁ ଆଜ୍ଞା 7 କିଲୋମିଟର ମୁଣ୍ଡେଇକି ଆସୁଛୁ, ବହୁତ କଷ୍ଟ ଲାଗୁଛି ଆମକୁ ଏତେ ଦୂର ବାଟ। ଆମର ପୂର୍ବ ପୁସ୍ତାନରୁ ଆମର ବାପା ଜେଜେବାପା ସମସ୍ତେ ଚଳିଛନ୍ତି, ଆମେ ସେଥିପାଇଁ ଆଜ୍ଞା କ'ଣ କରିବୁ, ଆଉ କେଉଁ ସରକାର ଆମର ଗୁହାରି ଶୁଣୁନାହିଁ ହେଲା। ଆମେ ଯେଉଁ ଖାଳରେ ପଡ଼ିଛୁ ଆଜ୍ଞା, ସେଇ ଖାଳରେ ଏକା ପଡ଼ିଛୁ, ଆମକୁ ଆମର ଗୁହାରି କେହି ଶୁଣୁନାହାନ୍ତି। ଗାଁକୁ ଭଲ ପାଉଛନ୍ତି ସତ, କିନ୍ତୁ ଗାଁକୁ ନେଇ ଅନେକ ଅଭିଯୋଗ ବି ରହିଛି, ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଯେଉଁ ଖାଲ ଭିତରେ ଆମେ ପଡ଼ିଥିଲୁ, ଆଜି ବି ସେଇ ଖାଲ ଭିତରେ ହିଁ ଅଛୁ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କ'ଣ କହିବେ, ଜଣେ ଯଦି ସିରିୟସ୍ ହେଇଯିବ, ଏମିତି ଗାଁରେ କିଏ ଅଛନ୍ତି? ଯେମିତି ତ ଅନେକ ଲୋକ କହୁଥିଲେ ଆମେ ଖଟିଆରେ ନେଇଛୁ, ଏମିତି ଅଧା ନେଉଥିବ, ଜୀବନ ଚାଲିଯାଇଥିବ, ଏମିତି କିଛି ଘଟଣା ଘଟିଛି? ଆମର ନିଜେ ଆମର ପୁଅର ସେମିତି ହେଇଛି, ମୋ ଥାଲାସେମିଆ ପେସେଣ୍ଟ ଥିଲା, 7 ବର୍ଷ ବଞ୍ଚେଇଲି, ବ୍ଲଡ଼୍ ଦିଆ ହେଉଥିଲା, ସେମିତି ବହୁତ ଗୋଟେ ରାସ୍ତାରେ ରାତିରେ ହଠାତ୍ ଇଏ ହେଇଗଲା, ନା ନେଇପାରିଲି, ନା ନେଟୱାର୍କ ଅଛି, ନା ଗାଡ଼ି ଅଛି, 7 କିଲୋମିଟର ଚାଲିକି ଗଲି, ମୋର ପୁଅର ଗଲା ବେଳକୁ 7-8 ଟାଇମ୍ରେ ଇଏ ହେଇଗଲା, ଡେଟ୍ ହେଇଗଲା। ସେମିତି ହେଇକିରି ଆମର ଏଇଠି କ'ଣ, ଖାଲି ଜଙ୍ଗଲ ଭିତରେ ପଡ଼ିକି ରହିଛୁ, ସରକାର ଖାଲି ଭାବୁଛି ଆର ଭୋଟ୍ ହେଇଗଲା ତ ଆସ, ଗାଡ଼ି ମଟର ଧରିକି ପଳେଇ ଆସୁଛନ୍ତି, ଚାଲିକି ପଳେଇ ଆସୁଛନ୍ତି, ଭୋଟ୍ ଦିଅ, ଆମେ ରାସ୍ତା କରିଦେବୁ, ଅମକା କରିଦେବୁ, କିଛି ନା କ'ଣ, ଭୋଟ୍ ସରିଗଲା କିଛି ନାହିଁ, ଗଲା 5 ବର୍ଷ ଯୋଜନା ପଳେଇଲା ତ ସେତିକି ସରିଲା, ରାସ୍ତା ନା ହେଇପାରୁଛି, ନା ନେଟୱାର୍କ ହେଇପାରୁଛି, ନା କ'ଣ ହେଇପାରୁଛି, ଆମେ ଯେମିତି ଦୁଃଖରେ ଚଳିଛୁ ସେମିତି ଦୁଃଖରେ ଏକା ଚଳୁଛୁ ଆଜି ପର୍ଯ୍ୟନ୍ତ। ଆମର ବାପା ଅଜା ଜେଜେବାପା ଅମଳରୁ ସେମିତି ଏକା ସେ ଗାଁଟା ପଡ଼ିକି ରହିଛି, ରହିବ, ସରକାର ତ ଆମର କଥା ବୁଝୁନାହିଁ, ସେମିତି ଆମର ବି ଅମଳ ଯିବ, ଆମର ଏବେ ଅମଳ ଗଲା, ଆମର ପୁଅମାନଙ୍କର ଭବିଷ୍ୟତ ଅଛି, ଆମର ପୁଅମାନଙ୍କର ଭବିଷ୍ୟତରେ କ'ଣ ହେବ, କିଛି ନାହିଁ।